ଡିପ୍ ଫେକ୍ ଫଟୋଗ୍ରାଫି ତିଆରି କରି ମଣିଷର ଫଟୋକୁ ଅଶ୍ଳୀଳ କରେ। ଏହା ପାଇଁ କ'ଣ ରହିଛି ଦଣ୍ଡବିଧାନ? ତେବେ ଡିପ୍ ଫେକ୍ ଭିଡିଓ ପାଇଁ ଏମିତି ହୋଇପାରେ ଦଣ୍ଡବିଧାନ। ସାଉଥ୍ ସୁନ୍ଦରୀ ରଶ୍ମିକା ମଣ୍ଡନାଙ୍କ ଡିପ୍ ଫେକ୍ ଭିଡିଓ ଭାଇରାଲ୍ ହେବା ପରେ ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକ ଉପରେ ବର୍ଷିଛି କେନ୍ଦ୍ର। ଏହି ଭିଡିଓକୁ ନେଇ ସମସ୍ତ ପ୍ଲାଟଫର୍ମକୁ ଏଭଳି ବିରୋଧରେ ନ ଯିବା ପାଇଁ ମଧ୍ୟ କହିଛି। ତେବେ ଏଥିପାଇଁ ବହୁତ କଡ଼ା ଦଣ୍ଡବିଧାନ ରହିଛି ବୋଲି କେନ୍ଦ୍ର ସମସ୍ତଙ୍କୁ ସୂଚାଇ ଦେଇଛି। ଗତ କିଛିଦିନ ତଳେ ଡିପ୍ ଫେକ୍ ଭିଡିଓରେ ଦେଖିବାକୁ ମିଳିଛି ଯେ ଜଣେ ବ୍ରିଟିଶ ଭାରତୀୟ ଇନଫ୍ଲୁଏନ୍ସର ଜାରା ପଟେଲ କଳା ପୋଷାକ ପିନ୍ଧି ଲିଫ୍ଟରେ ପ୍ରବେଶ କରୁଛନ୍ତି। ତେବେ ତାଙ୍କ ଚେହେରାକୁ ଅଭିନେତ୍ରୀ ରଶ୍ମିକା ମଣ୍ଡନାଙ୍କ ଭଳି ଦେଖାଯିବା ପାଇଁ ଉଦ୍ଦେଶ୍ୟମୂଳକ ଭାବେ ଏଡିଟ୍ କରାଯାଇଛି। ଏହି ଭିଡିଓ ଇଣ୍ଟରନେଟ୍ରେ ଅପଲୋଡ୍ ହେବା ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେମିତି କ୍ୟାଟ୍ରିନା କୈଫଙ୍କ ଫଟୋକୁ ମଧ୍ୟ ଅଶ୍ଳୀଳ କରାଯାଇ ସୋସିଆଲ ମିଡିଆରେ ଭାଇରାଲ୍ କରାଯାଉଛି ଏବଂ ତାଙ୍କୁ ବଦନାମ ମଧ୍ୟ କରାଯାଉଛି। ତେବେ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଅଧିନିୟମ 2000 ଧାରା 66(d)ରେ ଏହି ନିୟମ ବିଷୟରେ ମନେ ପକାଇ ଦେଇଛନ୍ତି ସରକାର। ଏହି ନିୟମ ଅନୁଯାୟୀ ଯେକୌଣସି ଯୋଗାଯୋଗ ଉପକରଣ କିମ୍ବା କମ୍ପ୍ୟୁଟର ଉତ୍ସ ବ୍ୟବହାର କରି ଜାଲିଆତି କରୁଥିବା ଅଭିଯୋଗ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହାରେ ସମ୍ପୃକ୍ତ ଅଭିଯୁକ୍ତକୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଏବଂ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ମଧ୍ୟ ଲାଗୁ କରାଯାଇପାରେ। ତେବେ ରଶ୍ମିକାଙ୍କ ମଣ୍ଡନାଙ୍କ ଫେକ୍ ଭିଡିଓରେ ରହସ୍ୟ ଖୋଲିବା ପରେ ଏହାକୁ ନେଇ ଚିନ୍ତା ପ୍ରକଟ ହୋଇଛି, ଯାହାକୁ ନେଇ ବଲିଉଡର କୌଣସି ଲୋକ ବି ଦାବି କରୁଛନ୍ତି ଯେ ସେମାନଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏଭଳି ବିଭିନ୍ନ ଫେକ୍ ଭିଡିଓ ପ୍ରସ୍ତୁତ କରିବା ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ତଥା AI ଦୁର୍ବ୍ୟବହାର କରାଯିବା ନେଇ ସୂଚନା ମଧ୍ୟ ଆସୁଛି।